ନମସ୍କାର, ମୁଁ ବୀଣାପାଣି ସାହୁ। ବର୍ତ୍ତମାନ ମୁଁ ମୋର ଗୋଟିଏ ଅନୁବାଦ କବିତା ପାଠ କରିବାକୁ ଯାଉଛି। କବିତାର ନାମ ଦର୍ପଣ, ମୂଳ ରଚନା ଏଡମଣ୍ଡ ବୁର୍କେ। ଦର୍ପଣକୁ ମୁଁ ନିରେଖିଲି, ଦର୍ପଣକୁ ମୁଁ ନିରେଖିଲି, ସେଥିରେ ଯାହା ଦେଖିଲି, ଏକ ଅଜଣା ମଣିଷର ଛବି, ଯାହା ମୋର ନୁହେଁ କଦାପି, ଯାହା ମୋର ନୁହେଁ କଦାପି। କାରଣ ବୟସରେ ମୁଁ ଯଥେଷ୍ଟ ସାନ, ବହୁତ କମ୍ ମୋର ଓଜନ, ଦେଖାଯାଉଥିବା ମୁହଁ ପରି ଜମାରୁ ନୁହେଁ ଅସୁନ୍ଦରୀ। ବୟସରେ ମୁଁ ଯଥେଷ୍ଟ ସାନ, ବହୁତ କମ୍ ମୋର ଓଜନ, ଦେଖାଯାଉଥିବା ମୁହଁ ପରି ଜମାରୁ ନୁହେଁ ଅସୁନ୍ଦରୀ। ଓଃ, କୁଆଡ଼େ ଗଲା ସେ ଦର୍ପଣ ଯାହାକୁ ମୁଁ ଜାଣେ, କୁଆଡ଼େ ଗଲା ସେ ଦର୍ପଣ ଯାହାକୁ ମୁଁ ଜାଣେ 30 ବର୍ଷ ତଳେ ତିଆରି ଥିଲା ମୋ ହାତରେ। ମୁଁ ନିଶ୍ଚିତ, ମୁଁ ନିଶ୍ଚିତ ତୁମେ ମଧ୍ୟ ମୋ ସହ ଏକମତ। ବର୍ତ୍ତମାନ ସବୁକିଛି ବଦଳିଗଲା। ଏବେ ତିଆରି ଦର୍ପଣ ମଧ୍ୟରେ ପୂର୍ବ ଗୁଣବତ୍ତା କୁଆଡ଼େ ଗଲା? ଏବେ ତିଆରି ଦର୍ପଣ ମଧ୍ୟରେ ପୂର୍ବ ଗୁଣବତ୍ତା କୁଆଡ଼େ ଗଲା? ତେଣୁ ଯଦି ମୁହଁରେ ରେଖା ଆସିଛି, ଜମାରୁ ଚିନ୍ତା କର ନାହିଁ। ଗୋଟିଏ ଜିନିଷ ଶିଖିଛି ମୁହିଁ, ସ୍ପଷ୍ଟ ଭାବରେ ଲେଖା ହୋଇଛି ରହି, ସ୍ପଷ୍ଟ ଭାବରେ ଲେଖା ହୋଇଛି ରହି, ଯେହେତୁ ତୁମ ସୌନ୍ଦର୍ଯ୍ୟ ଅଟେ ଅମ୍ଳାନ, ଯେହେତୁ ତୁମ ସୌନ୍ଦର୍ଯ୍ୟ ଅଟେ ଅମ୍ଳାନ, ଦରକାର କରେ ନାହିଁ ସେ ସଂଶୋଧନ। ପ୍ରକୃତରେ, ପ୍ରକୃତରେ ଏହି ଦର୍ପଣ ହିଁ ଦରକାର କରେ ପରିବର୍ତ୍ତନ। ତେଣୁ ଦର୍ପଣକୁ ମୁଁ ନିରେଖିଲି, ସେଥିରେ ଯାହା ଦେଖିଲି, ଏକ ଅଜଣା ମଣିଷର ଛବି, ଯାହା ମୋର ନୁହେଁ କଦାପି, ଯାହା ମୋର ନୁହେଁ କଦାପି। ଧନ୍ୟବାଦ, ନମସ୍କାର।